ସବୁଦିନ ନୂଆ ନୂଆ ଖବର ପୁରୁଣା ଖବରରେ ଆସିଛି ନୂଆ ମୋଡ଼ ସମୟ ଯେମିତି ବଦଳି ଯାଇଛି ସ୍ଥିରତା ଭିତରେ ଆରମ୍ଭ ହୋଇଯାଇଛି ଚଳଚଞ୍ଚଳ ଜୀବନ ଚାଲନ୍ତୁ ଆଞ୍ଚଳିକ ସମ୍ବାଦର ଆଜିର ସନ୍ଧ୍ୟା ଖବରକୁ ଟିକିଏ ନଜର ପକାଇବା ଆଜି ସନ୍ଧ୍ୟାର ଖବର ସହିତ ମୁଁ ଆରାଧନା ଆପଣମାନଙ୍କ ପାଖରେ ଦୈନିକ ଖବରକାଗଜ ପ୍ରମେୟ କେବିକେ ସଂସ୍କରଣ ପକ୍ଷରୁ ଏକ ନୂତନ ସାହିତ୍ୟ ପୃଷ୍ଠା ସୃଜନ ଆରମ୍ଭ କରାଯାଇଛି ଏହାର ଲୋକାର୍ପଣ ଉତ୍ସବ ଆଜି ଆୟୋଜିତ ହୋଇଥିଲା ସ୍ଥାନୀୟ ସାମ୍ବାଦିକ ଭବନଠାରେ କେବିକେ ସଂସ୍କରଣର ମୁଖ୍ୟ ଅଖିଳ ଚନ୍ଦ୍ର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଫେସର ମଧୁସୂଦନ ପତି ମୁଖ୍ୟ ଅତିଥି ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୃଜନ ପୃଷ୍ଠାକୁ ଉନ୍କୋଚନ କରିଥିଲେ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ମୁକେଶ ବହିଦାର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସହର ପ୍ରତିନିଧି श्रीवास नायक सृजन पृष्ठ सम्पर्क सूचनाले अवसरले बलाङ्गीर बहु साहित्यिक सृजनशिल्पी सङ्गठक जोदेवासँग सृजन पृष्ठ परिचालना सम्पर्कीय मतामत दि ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଜିଲ୍ଲା ଡିଜିଟାଲ୍ ଡିପୋଜିଟରୀ ବୈଠକ ଜିଲ୍ଲାପାଳ ଲଲାଟେଣ୍ଡୁ ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକରେ ଜିଲ୍ଲା ସଂଗ୍ରହାଳୟର ପରିଚାଳନା ରକ୍ଷଣାବେକ୍ଷଣା କର୍ମଚାରୀଙ୍କ ବେତନ ବୌଦ୍ଧର ଇତିହାସ ଭୀମଭୋଇ ପାତାଳି ଶ୍ରୀଜଗନ୍ନାଥ ବୁଦ୍ଧଦେବ ଏବଂ ମା' ଭୈରବୀଙ୍କ ବିଷୟରେ ଏକ ସଂକ୍ଷିପ୍ତ ଲେଖା ବିଭିନ୍ନ ଲୁକାୟତ ପ୍ରମାଣିକ ତଥ୍ୟ ସଂଗ୍ରହ ତଥା ଲେଖା ଓ ଲେଖକମାନଙ୍କଠାରୁ ସଂଗ୍ରହ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା ସଂଗ୍ରହାଳୟର ଗୁରୁତ୍ୱ ବୃଦ୍ଧି ପ୍ରଚାର ପ୍ରସାର ଏବଂ ଆକର୍ଷଣ କରିବା ପାଇଁ ବୈଠକରେ ସମସ୍ତ ସଦସ୍ୟଙ୍କର ସହଯୋଗ କାମନା କରାଯାଇଥିଲା ସଂଗ୍ରହାଳୟର ସମସ୍ତ ପ୍ରକୋଷ୍ଠରେ ଥିବା ସାମଗ୍ରୀଗୁଡ଼ିକର ନାମ ଓଡ଼ିଆ ଏବଂ ଇଂରାଜୀରେ ଲେଖାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଫଳରେ ବିନା ଗାଇଡରେ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ସଂଗ୍ରହାଳୟ ବୁଲିବା ସହିତ ପ୍ରଦର୍ଶିତ ସାମଗ୍ରୀଗୁଡ଼ିକ ସମ୍ପର୍କରେ ସହଜରେ ଜାଣିପାରିବେ ଏଥିପାଇଁ ତିନି ଜଣିଆ ସଦସ୍ୟଙ୍କୁ ନେଇ ତିନୋଟି ଟିମ୍ ଗଠନ କରିବା ସହିତ ଆଗାମୀ ପାଞ୍ଚ ତାରିଖରେ ସମସ୍ତ ସଦସ୍ୟ ସଂଗ୍ରହାଳୟରେ ଉପସ୍ଥିତ ରହିବା ପାଇଁ ଜିଲ୍ଲାପାଳ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଥିଲେ ଏହି ଅବସରରେ ସଂସ୍କୃତି ଆମର ପରିଚୟ ଏଣୁ ସଂଗ୍ରହାଳୟର ସୁରକ୍ଷା ଆମର ଦାୟିତ୍ୱ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ ଜିଲ୍ଲା ଡିଜିଟାଲ୍ ଡିପୋଜିଟରୀ ବୈଠକରେ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୀବନୀ ସ୍ୱାଧୀନତା ସଂଗ୍ରାମକୁ ସେମାନଙ୍କର ଅବଦାନ ସମ୍ପର୍କରେ ସମସ୍ତ ତଥ୍ୟ ସଂଗ୍ରହ କରାଯାଇ ସଂଗ୍ରହାଳୟରେ ରଖାଯିବା ସହିତ ଅଞ୍ଚଳର ନୃତ୍ୟ ସଙ୍ଗୀତ ଚାଲିଚଳନ ଐତିହ୍ୟ ପରମ୍ପରା ସଂସ୍କୃତି ଇତ୍ୟାଦିକୁ ଡିଜିଟାଲ ମାଧ୍ୟମରେ ସଂଗ୍ରହାଳୟରେ ସଂରକ୍ଷିତ ରଖିବାକୁ ବୈଠକରେ ଆଲୋଚନା କରାଯାଇଥିଲା ବାଜିସାରିଛି ପରୋକ୍ଷ ବିଗୁଲ ପଞ୍ଚାୟତ ନିର୍ବାଚନର ସରକାରଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବଢୁଛି ଅସନ୍ତୋଷ

ବିରୋଧରେ ତୀବ୍ର ସମାଲୋଚନା କରିଥିଲେ ଆର୍ଏମ୍ସି ଅଧୀନରେ ଆଉଟ୍ସୋର୍ସିଂରେ କାମ କରି ଛଟେଇ ହୋଇଥିବା କ୍ୱାଲିଟି ଆନାଲିସିଷ୍ଟମାନେ ପୁନଃ ନିଯୁକ୍ତି ତଥା ସ୍ଥାୟୀ ନିଯୁକ୍ତି ଦାବିରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଥିବା ବେଳେ ସେମାନଙ୍କର ଧାରଣା ଆଜି ଚାରି ଦିନରେ ପହଞ୍ଚିଛି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି ଏଥିରେ ସଭାପତି ଓମ୍ ପ୍ରକାଶ ସାହୁ ସମ୍ପାଦକ ଦିବ୍ୟରଞ୍ଜନ ପଣ୍ଡାଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ ତେବେ ପଡ଼ୋଶୀ ଜିଲ୍ଲାମାନଙ୍କରେ କ୍ୱାଲିଟି ଆନାଲିସିଷ୍ଟ ମାନେ କମ୍ ସମୟ ପାଇଁ ପୁନଃ ନିଯୁକ୍ତି ପାଇସାରିଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଇଁ କ'ଣ ଅଲଗା ନିୟମ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀମାନେ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ବିକାକୁ ସୁବ୍ୟବସ୍ଥିତ ଓ ଶୃଙ୍ଖଳିତ ଭାବେ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଚାଷୀଙ୍କଠାରୁ ଧାନ କିଣାରେ ଯେପରି କୌଣସି ପ୍ରକାର ବିଶୃଙ୍ଖଳା ନ ହେବ ସେଥିପ୍ରତି ସମ୍ପୃକ୍ତ ଅଧିକାରୀମାନେ ଯତ୍ନବାନ ହେବାକୁ ଜିଲ୍ଲାପାଳ ଶ୍ରୀମତୀ ଅବଲି

ଛଅଶହ ଅଧ୍ୟାବଧି ବାଇଶ ହଜାର ନଅଶହ ଅଣାଅଶୀ ଜଣ ପଞ୍ଜିକୃତ ଚାଷୀଙ୍କ ଠାରୁ କୁଇଣ୍ଟାଲ ପିଛା ବାର ଲକ୍ଷ ଅଠାନବେ ହଜାର ସାତଶହ ସତସ୍ତର ଟଙ୍କା ଅଣଚାଶ ପଇସା ଧାନ ବିକାଶ କୌଣସି ସମସ୍ୟାର ମଣ୍ଡିଗୁଡ଼ିକରୁ କିଣାଯାଇ ସାରିଛି ଧାନ କ୍ରୟ ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ସତେଇଶ ଲକ୍ଷ ଅଣଚାଳିଶ ହଜାର ସାତଶହ ପାଞ୍ଚ ଟଙ୍କା ଅଠାଶୀ ପଇସାର ଟାର୍ଗେଟ୍ ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୁଇଣ୍ଟାଲ ପିଛା ବାର ଲକ୍ଷ ଅଠାନବେ ହଜାର ସାତଶହ ସତସ୍ତର ଟଙ୍କା ଅଣଚାଶ ପଇସା ଧାନକ୍ରୟ ହାସଲ ହୋଇସାରିଛି ଯାହା ଧାନକ୍ରୟ ଲକ୍ଷ୍ୟର ସତଚାଳିଶ ଶତକଡ଼ା ଅଟେ କେ ଏମ୍ ଏସ୍ ଦୁଇହଜାର ଏକୋଇଶ ବାଇଶର ଖରିଫରେ ଆଜି ପର୍ଯ୍ୟନ୍ତ ପନ୍ଦର ହଜାର ସାତଶହ ଛଅଷଠିଟି ଚାଷୀଙ୍କ ଆକାଉଣ୍ଟରେ দুইলক্ষ অচাশ হাজার শহে উনিশ কোটি টঙ্কা ক্রেডিট হয়েছে জেলা প্রশাসন মিলিত প্রয়াসে তথা বিভিন্ন বরষ্ঠ অধিকারী প্রত্যেক তত্ত্বাবধানের চাষীন্ ধানক সুরক্ষিত রাখা পি সি সিআরএমসি দ্বারা পর্যাপ্ত পরিমাণ টার পাউলি এবং পলিথিন যোগাই দিয়েছে সম্প্রতি বর্ষা ও কুয়া পথর মাড় পি স ସମ୍ପ୍ରତି ବର୍ଷା ଏବଂ କୁଆପଥର ମାଡ଼ ଯୋଗୁଁ ପିସିସିରେ ଧାନ ଷ୍ଟକ୍ ନଷ୍ଟ ହେବାର କୌଣସି ଖବର ନଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି ଧାନ କ୍ରୟ ନିମନ୍ତେ ଆବେଦନ ଅନୁଯାୟୀ ଚାଷୀଙ୍କୁ ପ୍ରାଥମିକତା ପ୍ରଦାନ ସହ ସୁବ୍ୟବସ୍ଥିତ ଭାବେ ବିଧିବ୍ୟବସ୍ଥାରେ କୃଷକମାନଙ୍କଠାରୁ ଧାନ କିଣାଯାଇଛି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି କୁଇଣ୍ଟାଲ ଧାନ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ ଏକ ହଜାର ନଅଶହ ଚାଳିଶ ଟଙ୍କା ରହିଥିବା ବିଭାଗୀୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି କେମିତି ଲାଗୁଛି ଆମର ଆଞ୍ଚଳିକ ସମ୍ବାଦ

thank you